ନିଶ୍ଚୟ କାଲି ଆମର ଅନୁସୂଚିତ ଜାତି ଜନଜାତି ବିଭାଗର ରିଭ୍ୟୁ ମିଟିଂ ହୋଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ମୁଖ୍ୟମନ୍ତ୍ରୀ ଏ ଉପରେ ରିଭ୍ୟୁ କରିଛନ୍ତି ଏବଂ ସେ ସବୁବେଳେ ତତ୍ପର ଅଛନ୍ତି ଶିକ୍ଷାର ବିକାଶ ପାଇଁ ତେଣୁ ଅନେକ ଏମିତି ଅଛି ଯେଉଁ ଅଞ୍ଚଳମାନଙ୍କରେ ଯେମିତିକି ହାୟର ସେକେଣ୍ଡାରୀ ସ୍କୁଲ ନଥିବା କାରଣରୁ ପିଲାମାନଙ୍କ ଡ୍ରପ୍ ଆଉଟ୍ ସଂଖ୍ୟା ବି ବଢ଼େ ଆଉ ଦୂର ସ୍ଥାନକୁ ଗରିବ ପିଲାମାନେ ପାଠ ପଢ଼ିବାକୁ ଯାଆନ୍ତି ନାହିଁ ସେଥିପାଇଁ ଆଉ କିଛି ଯେଉଁ ସ୍କୁଲଗୁଡ଼ାକ ଅଛି ଆମ ବିଭାଗରେ ଯେଉଁ ହାଇସ୍କୁଲଗୁଡ଼ାକ ତାକୁ ଅପଗ୍ରେଡ୍ କରିବା ପାଇଁ ଚିନ୍ତା କରାହୋଇଛି ଆଉ ପ୍ରଥମ ପର୍ଯ୍ୟାୟରେ ତାହିଁରେ 10ଟି ସ୍କୁଲକୁ ଅପଗ୍ରେଡ୍ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।